ହ୍ୟାଲୋ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ସାଙ୍ଗ ସାଥିମାନଙ୍କୁ ମୋର ଜୟ ଶ୍ରୀରାମ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମନୁଷ୍ୟ ଜୀବନ ଅଜ୍ଞାନରୁ କୁକର୍ମ କରି ଦୁଃଖ ଭୋଗ କରେ। ଶେଷରେ ଭାଗ୍ୟକୁ ନିନ୍ଦା କରି ଭଗବାନଙ୍କୁ ଗାଳି ଦିଏ। ଭୋଗରୁ ତ୍ୟାଗ ଏବଂ ତ୍ୟାଗରୁ ଆନନ୍ଦ ମିଳେ। ଭୋଗ କରି ନଥିବା ବ୍ୟକ୍ତିର ଅନୁଭୂତି ଜ୍ଞାନ ଆସେ ନାହିଁ। ସମାଧି ଏପରି ଏକ ଅବସ୍ଥା ଯାହାକି ଆନନ୍ଦଦାୟକ ହୋଇଥାଏ, ତାହାକୁ ଭାଷାରେ ପ୍ରକାଶ କରିହୁଏ ନାହିଁ। ଯେପରିକି ମୂଢ଼ ବ୍ୟକ୍ତି ମିଠା ଖାଇ ଆନନ୍ଦ ଅନୁଭବ କରେ, କିନ୍ତୁ ଭାଷାରେ କହିପାରେ ନାହିଁ। ପାଣି ମଧ୍ୟରେ ବର୍ଷା ପାଣି ଶ୍ରେଷ୍ଠ। ଆଲୋକ ମଧ୍ୟରେ ନିଜର ଚକ୍ଷୁ ଶ୍ରେଷ୍ଠ। ବଳ ମଧ୍ୟରେ ଆତ୍ମବଳ ଶ୍ରେଷ୍ଠ। ସେହିପରି ଭୋଜନ ମଧ୍ୟରେ ଅନ୍ନଭୋଜନକୁ ଶ୍ରେଷ୍ଠ ମନେ କରାଯାଇଛି। ଯେଉଁ ମନୁଷ୍ୟ ଖାଇବା, ଶୋଇବା ଓ କର୍ମ କରୁଥିବା ବେଳେ ମନରେ ନିତ୍ୟ ନାରାୟଣଙ୍କର ନାମ ନିଏ, ସେ ଏହି ଜୀବନରେ ସୁଖ ଶାନ୍ତି ଲାଭ କରେ ଏବଂ ମୃତ୍ୟୁ ପରେ ବୈକୁଣ୍ଠରେ ବାସ କରେ। ମଦ ପିଇବା ଅପେକ୍ଷା ନର୍ଦ୍ଦମା ପାଣି ପିଇବା ଭଲ, କାରଣ ମଇଳା ପାଣି କେବଳ ଶାରୀରିକ ରୋଗ ଉତ୍ପନ୍ନ କରେ, କିନ୍ତୁ ମଦ ଆତ୍ମାକୁ ରୋଗୀ କରେଇଦିଏ। ଅନ୍ନଦାନ, ଗୋଦାନ, କନ୍ୟାଦାନ ଓ ଭୂମିଦାନ ଠାରୁ ଜ୍ଞାନଦାନ ଶ୍ରେଷ୍ଠ ହୋଇଥାଏ, କାରଣ ସଦ୍ଜ୍ଞାନ ଦ୍ୱାରା ମନୁଷ୍ୟ ଜୀବନର ଧନ୍ୟ ହୋଇଥାଏ। ସେହିପରି ସବୁ ମନ୍ତ୍ର ଠାରୁ ଗାୟତ୍ରୀ ମନ୍ତ୍ରକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି, କାରଣ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ମନୁଷ୍ୟର ସଦ୍ବୁଦ୍ଧି ଉଦୟ ହୁଏ ଏବଂ ସମସ୍ତ ଦେବାଦେବୀ ପୂଜିତ ହୁଅନ୍ତି। ଆଜି ଠାରୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନିଶା ଓ ନାରୀ କାହାରିକୁ ସୁଖ ଶାନ୍ତି ଦେଇ ପାରନ୍ତି ନାହିଁ। ଏହିପରି ଚକ୍ରରେ ପଡ଼ି ମନୁଷ୍ୟ ପାଗଳଙ୍କ ପରି କ୍ରନ୍ଦନ କରେ। ପ୍ରକୃତ ଶାନ୍ତି ଆତ୍ମାରେ ଥାଏ। ମନୁଷ୍ୟ ଆତ୍ମଜ୍ଞାନୀ ହେଲେ ତାହାକୁ ବାସ୍ତବିକ ଶାନ୍ତି ମିଳିବ। ପ୍ରକୃତ ଭକ୍ତର ଲକ୍ଷଣ ହେଉଛି ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୋଷମୟ ଜୀବନଯାପନ କରିବା। ଯେଉଁମାନେ ମନର ବାସନାକୁ ଉତ୍ସାହିତ କରନ୍ତି, ସେମାନଙ୍କ ଜୀବନ ଦୁଃଖ, ଅଶାନ୍ତି ଏବଂ ଶରୀର ରୋଗାକ୍ରାନ୍ତ ହୋଇଥାଏ। ସେଥିପାଇଁ ମାନସିକ ସନ୍ତୁଳନ ରଖିବା ନିହାତି ଦରକାର। କେହି ଜନ୍ମରୁ ନୁହେଁ, କର୍ମରୁ ମହାନ ହୁଅନ୍ତି। ନିଜର ଗୁଣ, କର୍ମ ଓ ସ୍ୱଭାବକୁ ଧର୍ମ ଅନୁସାରେ ପରିଚାଳିତ କରିବା ବୁଦ୍ଧିମାନ ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ, କାରଣ ଶ୍ରେଷ୍ଠ କର୍ମ ହିଁ ଧର୍ମ ହୋଇଥାଏ। ପତ୍ନୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ ଏବଂ ଉତ୍ତମ ମିତ୍ର। ଜୀବନ ଯାତ୍ରାରେ ଧର୍ମପତ୍ନୀ ସବୁ କାମରେ ସହଯୋଗ କରନ୍ତି। ସେଥିପାଇଁ ମିତ୍ରଙ୍କୁ ସୁସ୍ଥ, ସବଳ ଓ ନିରୋଗ କରିବା ପୁରୁଷର ପ୍ରଥମ କର୍ତ୍ତବ୍ୟ। କନ୍ୟା ପରି ଦାନ ନାହିଁ, ବିଦ୍ୟା ପରି ଧନ ନାହିଁ, କ୍ଷୀର ସମାନ ଅମୃତ ନାହିଁ ଏବଂ ନିଶା ସମାନ ବିଷ ନାହିଁ। ଲୋଭୀର ମନ ଧନ ସମ୍ପତ୍ତିରେ ଥାଏ, ତପସ୍ୱୀର ମନ ଭଗବାନଙ୍କ ପାଖରେ ରହେ। ଲୋଭୀ ଧନ ସମ୍ପତ୍ତି ପାଇବା ଆଶାରେ ଦୁଃଖ ଭୋଗ କରେ, କିନ୍ତୁ ତପସ୍ୱୀ ତ୍ୟାଗ ପୂର୍ବକ ସୁଖ ନିଦ୍ରାରେ ଶୋଇ ଆନନ୍ଦିତ ହୁଏ। ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି, ଜନ୍ମରୁ ନୁହେଁ, କର୍ମରୁ ଜାତି ସୃଷ୍ଟି ହୋଇଛି। ଯେଉଁମାନେ ବ୍ରହ୍ମପରାୟଣ ସେମାନଙ୍କୁ ବ୍ରାହ୍ମଣ, ଅନୀତି ବିରୁଦ୍ଧରେ ସଂଘର୍ଷକାରୀକୁ କ୍ଷତ୍ରିୟ, ଧନ ଓ ବସ୍ତୁର ଆଦାନ ପ୍ରଦାନକୁ ବୈଶ୍ୟ ଏବଂ ଶ୍ରମଶକ୍ତିରେ ନିର୍ବାହକାରୀକୁ ଶୂଦ୍ର କୁହାଯାଏ। ଜୀବନରେ ଯଦି କିଛି କରିବା ପାଇଁ ଇଚ୍ଛା କରୁଛ, ତେବେ ସମାଜର ମଙ୍ଗଳ କାମ କର। ଯଦି କିଛି ପାଳନ ପାଇଁ ଆଶା ଥାଏ, ତେବେ ସତ୍ୟ, ଧର୍ମ ଓ ନ୍ୟାୟକୁ ଜୀବନରେ ପାଳନ କର। ସ୍ନାନ କଲେ ଶାରୀରିକ ଶୁଦ୍ଧ, ଭଜନ କଲେ ମାନସିକ ଶୁଦ୍ଧ, ଦାନ କଲେ ଧନର ଶୁଦ୍ଧି ଏବଂ ସଂସ୍କାର କରାଇଲେ ଜୀବନରେ ଶୁଦ୍ଧି ହୋଇଥାଏ। ଜୟ ଶ୍ରୀରାମ।